मानपुर गोटे आडभान्स करदेलेनि आग भाया मानपुर ना मानपुर पोल एटा बहुत वर्ष पुराणा स्मृति दस वर्ष पाखापाखि हम गाई मुझे आसनी एटा हूँ मोर मामू घर एटिक आसला मैंने भूईपुर पोल है मैंने मो अजा कल करदे सागे सागे कहे कि मतलब डाक चंडिया डाकती कहते आसीगल आम आसू पूरा रिसीव करूँ आम जाऊ मामू घर बुलाबूली कर आसू तो फिलहाल से ना बहुत मिस कर बहुत वर्ष आने आसने गाँव लोक बहुत आडभांस होगी गाँव पूरा गाई अफरोड रास्ता बबुल मुदी जो आम पूरा एंजय कर जहाँ थिला गाई समेत बस टिके मोड़ी फिर कथा बबुल बुलेटा नित्यानंद सामल को जानी मुझे नाती हाँ बा आसल बहुत वर्ष आने आसनी तो गोटे यूट्यूब भिडियो गोटे बनाऊला कौन केमी बड़ी पा फाणी सब आसल गाँव रो भल अच्छे जय जगन्नाथ हेस सांग मैंने जय जगन्नाथ वेलकम बैक टू द चैनल मॉडल समय ओडिया ब्लॉग्स तो वर्तमान टाइम दुटा अठान मिनट तो मुझे ब्लॉग शूट करुँ तो गाइज ओल्ड मॉडल समय इज ब्लैक तो गाइज देखो पूरा स्लीव ब्लॉग सहित पूरा रेडी आज मोटर ब्लॉगिंग पूरा होल केटीएम ड्यूक 200 रो तो गाइज चले आपन सहित गोटे धमाकदार मोटर ब्लॉगिंग पेश कर तो गाइज देखो यही हूँ से सिनेमैटिक मस्त हेलमेट जोटा कटक रू परचेज करी तो यहाँ तरह भाइजर भी पूरा चेंज चेंज हो चल गाइज गोटे मोटर ब्लॉगिंग आधार गोटे हम तो भाई देखो फाइनाली एमती किसी लुक आसो तो यार ब्लाक भाइजर तो नाला टोटाली मैंने गोटे ब्लू टाइप भाइजर चेंज होगी आपको पिंधला परे पूरा अमुआ टाइप फिल आज एमती किसी आज मोटर बुकिंग रोज बर्तमान काढ़ी देखिए हावा बाजी बाहर तो गाई चल गाइज बर्तमान आम के सुट करोर चलांतु गाइज मोटर ब्लॉगिंग एंजॉय करिया रुको जरा सबर करो बोला धक्का बुक्की नहीं करने का आराम से लेने का हाँ Yeah.
ଭାଇ ଦେଖନ୍ତୁ, ଇଏ ହେଉଛି ଗୋଟେ ଗାଉଁଲି ରାସ୍ତା, ତ ଏଇପଟେ ମୋ ମାମୁଁ ଘର ଲାଇନ୍ ଯାଇହେବ, ଏପଟେ ଯେଉଁଟା କେନ୍ଦ୍ରାପଡ଼ାର ଆଳି ମାନପୁର ସେଇପଟ ରାସ୍ତା ହେଉଛି ଏଇପଟ। ଭାଇ ବହୁତ ନେରୋ ରାସ୍ତା, ତିନି ନମ୍ବର ଗିୟର୍ରେ ପକେଇଛି ଲେଫ୍ଟ ଦେଖନ୍ତୁ, ଇଏ ହେଉଛି ମୋର ମାମୁଁ ଘର ଲାଇନ୍, ଏଇଠି ଦେଖନ୍ତୁ ଯେଉଁଟା ଲେଖାଯାଇଛି ଫଟୋ ପୋଷ୍ଟ କରୁଛି, ଏଇଟା ନାଁ ହେଉଛି ଏଣ୍ଡଳ, ଏଠି ଗୋଟେ ବିରାଟ ବଡ଼ ହନୁମାନ ଅଛି, ତୁମେମାନେ ଦେଖିପାରୁଥିବ। ଆଜି ମାମୁଁ ଘର ବୁଲା ଟୁର୍ ହେଇଗଲା, ମୁଁ ଆଉ ବବୁଲୁ ଦୁଇ ଜଣ ଆସୁଛୁ, KTM ଆସୁଛି, ଆଜି ପୁରା ମୋଟର ବ୍ଲଗିଂ ହେଇଛି। ଏପଟେ ଦେଖ ହେଲମେଟ୍, ତ ବୋଟ୍ ବି ପୋତେ ଚାଲିଛି, ଗୋଟେ ଲାଇକ୍ ଫଟେଇବାକୁ ଭୁଲିବା ନାହିଁ। ଗାଇସ୍ ଦେଖନ୍ତୁ, ଇଏ ହେଉଛି ମୋର ମାମୁଁ ଘର ଲାଇନ୍, ଏଇଠି ଦେଖନ୍ତୁ ଯେଉଁଟା ଲେଖାଯାଇଛି ଫଟୋ ପୋଷ୍ଟ କରୁଛି, ଏଇଟା ନାଁ ହେଉଛି ଏଣ୍ଡଳ, ଏଠି ଗୋଟେ ବିରାଟ ବଡ଼ ହନୁମାନ ଅଛି, ତୁମେମାନେ ଦେଖିପାରୁଥିବ। ଆଜି ମାମୁଁ ଘର ବୁଲା ଟୁର୍ ହେଇଗଲା, ମୁଁ ଆଉ ବବୁଲୁ ଦୁଇ ଜଣ ଆସୁଛୁ, KTM ଆସୁଛି, ଆଜି ପୁରା ମୋଟର ବ୍ଲଗିଂ ହେଇଛି। ଏପଟେ ଦେଖ ହେଲମେଟ୍, ତ ବୋଟ୍ ବି ଫୁଟେଜ୍ ଚାଲିଛି, ତ ଗୋଟେ ଲାଇକ୍ ଠକିବାକୁ ଭୁଲିବା ନାହିଁ। रुको जरा, सबर करो, बोला धक्का बुक्की नहीं करने का, आराम से लेने का। हाँ भाई देखो, तू टोटली मामू घर मुंडो स्पर्श होगा, जाओ जाओ गोटे दिन की बाकी अच्छे यहाँ रहा तारिणी छक टू आम जाऊ मानपुर रास्ता, तो बबुल आम कैमेरा अच्छे बबुल जाना पड़ सकते देखे भाई, प्राय 10 वर्ष होगा मुझे आसनी ପାଣି ଭିତରେ ବି ରହିବ କେତେ ମିଟର କ'ଣ 30 ମିଟର କ'ଣ, ତାକୁ ତାପରେ କାଚ ପକେଇ ବର୍ଷା କ'ଣ ବେଶୀ ହେଲେ ଆଗରୁ ଅଟୋ ଯେତେବେଳେ ଯାଉଛୁ ଉଠାଣି ଗରମ ଗରମ ଆବାଜ ଦେଖିବା ଆମେ କେତେ ଆବାଜ କରୁଛୁ, ଆସିଗଲା ଉଠାଣି ବବୁଲ ଦେଖାଉ, ଏଇଠି ଏଇଠି ଦେଖିଦେ ଗାଇସ୍, ଏଇଟା ଦେଖ ସୋନପୁର ମାନପୁର ଛକ, ଏଇ ବହୁତ ଗୁଟି ସବୁ ଅଛି, ଆମେ ଯିବା ବର୍ତ୍ତମାନ ଲେଫ୍ଟ ଆଡ଼କୁ ଦେଖ ଉଠାଣି, ଆମେ 2 ନମ୍ବର ପକେଇ ଉପରକୁ ନେବା, ମନେ ପଡ଼େ ଆମ ପିଲାଦିନ କଥା, ଅଜା ଛିଡ଼ା ହେଇଥିବା ଆମେ ରିସିଭ୍ କରିବା ପାଇଁ ସେଇଟା
ଭଲ ଯାଇ ରହିକି ମାମା ଗୋଟେ ଭିଡ଼ିଓ କଲ୍ କରି କେତେ ତ ଗାଇଜ୍ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 3:53 ହେଇଗଲାଣି। ଆମେ ଦେଖ ବର୍ତ୍ତମାନ ଅଛୁ ଆମର ଯେଉଁ ଭୂଇଁପୁର ମାନପୁର ପୋଲ ଉପରେ। ଏଇଟା ବହୁତ ବର୍ଷର ପୁରୁଣା ସ୍ମୃତି, 10 ବର୍ଷ ପାଖାପାଖି ହେବ ଗାଇଜ୍ ମୁଁ ଆସିନି। ଏଇଟା ହେଉଛି ମୋର ମାମୁଁ ଘର, ଏଠିକି ଆସିଲା ମାନେ ଭୂଇଁପୁର ପୋଲ ହେଲା ମାନେ ମୋ ଅଜା କଲ୍ କରିଦେବେ ସାଙ୍ଗେ ସାଙ୍ଗେ, କହିବେ କି ମୋତେ ଡାକନ୍ତି ଚଣ୍ଡିଆ ଡାକନ୍ତି, କହିଲେ ଆସିଗଲୁ ଆମେ ଆସୁ ପୁରା ଏଠି ରିସିଭ୍ କରୁ, ଆମେ ଯାଉ ମାମୁଁ ଘର ବୁଲାବୁଲି କରି ଆସୁ। ତ ଫିଲହାଲ ସେମାନେ କେହି ନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଛି, ବହୁତ ବର୍ଷ ଆଣି ଆସିନି। ଏଠି ଗାଁ ଲୋକ ବହୁତ ଆଡ଼ଭାନ୍ସ ହେଇଗଲେଣି। ଏଇଟା ଗାଇ ଦେଖିପାରୁଛୁ ହେଉଛି ପୋଲ, ବବୁଲ ଅଛି, ବବୁଲ ହାଇ କହିଲେ, ବବୁଲ କେମିତି ଲାଗୁଛି ଗାଁଟା ପୁରା ଗାଇ ଯେଉଁ ଅପ୍ରୋଡ୍ ରାସ୍ତା, ବବୁଲ ମୁଁ ଦୁଇ ଜଣ ଆମେ ପୁରା ଏନ୍ଜୟ କରୁଛୁ। ଗୋପ୍ଲୋରେ ଗାଇ ଫୁଟେଜ୍ ପୁରା ଅଲଗା ପ୍ରକାର ଲେବୁଲ୍ରେ ହେଇଛି, ତୁମମାନେ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଲୋକେସନ୍ ବି ଲିଙ୍କ୍ରେ ପକେଇଦେବି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପକେଇଦେବି, ତୁମେ ଆସିକି ବୁଲିକି ଯାଇପାରିବ। ଯିଏ କେହି ମାନପୁର ବିଲଙ୍ଗ୍ସ କରୁଛ ତୁମେ ତଳେ କମେଣ୍ଟ ସେନ ଅଛି, କମେଣ୍ଟ କରିପାରିବ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ତ ଗାଇ ଚାଲ ଆଉ ଟିକେ ଜାଗା ବୁଲାବୁଲି କରିକି ଆମେ ଆସିବା। ମାର୍କେଟ୍ ହଜା ଏଠି ଆସିକି ନିଅନ୍ତି, ଏଠି ଗୋଟେ ଷ୍ଟାଣ୍ଡ ଟାଙ୍କି ଥିବ ଗାଁରେ ଛକ, ଯାହା ଥିଲା ଗାଈ ସେମିତି ବସ୍ ଟିକିଏ ମୋଡ଼ି ଫେରି ମନ୍ଦିର ଅଛି। ନିତ୍ୟାନନ୍ଦ ସାମଲ ଜାଣିଛ, ମୁଁ ତାଙ୍କ ନାତି, ହଁ ବା ଆସିଥିଲୁ ବହୁତ ବର୍ଷ ଆଣି ଆସିନି, ତ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ବନଉଛି ହେଲା, କ'ଣ କେମିତି ବଡ଼ି ପାଣି ଫାଣି ସବୁ ଆସିଲାଣି, ଆଉ ଗାଁରେ ସବୁ ଭଲ ଅଛନ୍ତି, ଜୟ ଜଗନ୍ନାଥ। ଏଇଟା ଅଟେ ଥାଇଛି।